ବଙ୍ଗଳା ସାହିତ୍ୟର ବିଶିଷ୍ଟ କବି ଜୀବନାନନ୍ଦ ଦାସଙ୍କର ବନଲତା ସେନ କବିତାର ଗୀତାନୁବାଦ। ହଜାର ହଜାର ବର୍ଷ ଧରି ଏ ପୃଥିବୀ ପଥେ ନିରିଜନ ହୋଇ ମୁହିଁ ପଥିକ ସାଜିଛି। ସିଂହଳ ସମୁଦ୍ର ଠାରୁ ନିଶିଥର ଅନ୍ଧକାରେ ମାଳୟ ସାଗର ଯାଏ ଅନେକ ଖୋଜିଛି। ବିମ୍ବିସାର ଅଶୋକର ଧୂସର ଜଗତେ ବହୁ ଦୂରେ ଅନ୍ଧକାରେ ବିଦର୍ଭ ନଗରେ ମୁହିଁ କ୍ଳାନ୍ତ ପ୍ରାଣ ଏକ ଚାରିଦିଗେ ବିସ୍ତାରିତ ସମୁଦ୍ର ସଫେନ। ମୋ ଦୁର୍ଦିନ ଦୂର କରି ଦୁଇ ଦଣ୍ଡ ଶାନ୍ତି ମତେ ଦେଇଥିଲେ ନାଟୋରର ବନଲତା ସେନ। ନାଟୋରର ବନଲତା ସେନ କେଶ ତାଙ୍କ ପ୍ରତ୍ନ ପ୍ରତ୍ନ ବିଦିଶାର ରାତି ପରି ଘନ କୃଷ୍ଣ ରଙ୍ଗ। ମୁଖ ତାଙ୍କ ଶ୍ରାବସ୍ତିର କାରୁକାର୍ଯ୍ୟ ପରି ଶୋଭେ ନିଟୋଳ ନିଭଙ୍ଗ। ବହୁ ଦୂରେ ସମୁଦ୍ରରେ ଭଗ୍ନମଙ୍ଗ ନାବିକଟେ ଦିଗଭ୍ରଷ୍ଟ ନିର୍ଦ୍ଦିଷ୍ଟ ହୋଇ ଦାରୁଚିନି ଦ୍ୱୀପ ମଧ୍ୟେ ସବୁଜ ଘାସ ଇଲାକା ଦେଖି ହୁଏ ଯେପରି ଆଶାଇ। ସେହିପରି ଦେଖା ହେଲା ଆଜି ସେଇ ନାଟୋରର ବନଲତା ସାଥେ। ବିହଗର ବସାସମ ଚକ୍ଷୁ ଫେଇ ଏତେ ଦିନ କାହିଁ ଥିଲ ପଚାରିଲେ ମୋତେ ସେ ସମ୍ଭ୍ରମେ। ସକଳ ଦିବସ ଅନ୍ତେ ଶିଶିରର ଗନ୍ଧେ ଗନ୍ଧେ ସନ୍ଧ୍ୟା ଯେହ୍ନେ ଧୀରେ ଧୀରେ ନଈ ନଈ ଆସେ। ଛଞ୍ଚାଳ ନିଜ ଡେଣାରୁ ଖର ଖର ଖରା ଗନ୍ଧ ଯେଉଁପରି ଚଞ୍ଚୁମୁନେ ଆସ୍ତେ ପୋଛି ଦିଏ। ପୃଥିବୀର ରଙ୍ଗ ସବୁ ଦପ୍ କରି ଲିଭିଗଲା ପରେ ପାଣ୍ଡୁଲିପି ଯେମିତି ଲେଖାଯାଏ। ଖଦ୍ୟତ ଦ୍ୟୁତି ଦୀପ୍ତିରେ ଝିଲିମିଲି ଜଲସା ତଳେ ନୂଆ ଗଳ୍ପ ଯେହ୍ନେ ରଚାଯାଏ। ପକ୍ଷୀ ସବୁ ଫେରିଯାନ୍ତି ବସାକୁଶଳ କଳରବ ନାଦ ସୃଜି ସୃଜି। ନଦୀ ସବୁ ବହିଯାନ୍ତି ତଳକୁ ତଳକୁ ସମୁଦ୍ରର ପ୍ରେମେ ମଜ୍ଜି ମଜ୍ଜି। ଜୀବନର ଯେତେ ସବୁ ଦେଣ ନେଣ ତଥାପି ତ ଥାଏ ଖାଲି ବାକି। ସମ୍ମୁଖରେ ବନଲତା ଉଭା ଥାନ୍ତି ଗାଢ଼ ଗାଢ଼ ଅନ୍ଧକାର ମାଖି। ସମ୍ମୁଖରେ ବନଲତା ଉଭା ଥାନ୍ତି ଗାଢ଼ ଗାଢ଼ ଅନ୍ଧକାର ମାଖି। ସମ୍ମୁଖରେ ବନଲତା ଉଭା ଥାନ୍ତି ଗାଢ଼ ଗାଢ଼ ଅନ୍ଧକାର ମାଖି। ଅନ୍ଧକାର ମାଖି ଅନ୍ଧକାର ମାଖି ଅନ୍ଧକାର মাখি।